Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ପ୍ରେମିକଙ୍କ ବାହାଘର ଠିକ୍ ହୋଇଯିବା ଖବର ପାଇବା ପରେ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀଙ୍କ କାନ୍ଦ ଦେଖିଲେ ଆପଣମାନେ ସହିପାରିବେନି। ଘରେ ଭୋ ଭୋ ହୋଇ କାନ୍ଦୁଛନ୍ତି ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ। ରାଜରାଜେଶଙ୍କର ବାହାଘର ଠିକ୍ ହୋଇଯାଇଛି ଆଉ ଏ ଦୁଃଖକୁ ସେ ସହିପାରୁନାହାନ୍ତି, କାହିଁକିନା ପୂର୍ବରୁ ରାଜେଶକୁ ସେ ଏତେ ଭଲ ପାଉଥିଲେ ଯେ ଏବେ ବି ତାଙ୍କୁ ମନେ ରଖିଛନ୍ତି। ଆଉ ଯେତେବେଳେ ତାଙ୍କ ବାହାଘର ଠିକ୍ ହେବା କଥା ଶୁଣିଛନ୍ତି, ଘରେ ଭୋ ଭୋ ହୋଇ କାନ୍ଦୁଛନ୍ତି। ଆପଣମାନେ ତ ଜାଣିଥିବେ ରାଜରାଜେଶ ଏବଂ ଶ୍ରଦ୍ଧା ପାଣିଗ୍ରାହୀଙ୍କ ପ୍ରେମ କାହାଣୀ ବିଷୟରେ। ବହୁଦିନ ଧରି ଉଭୟ ରିଲେସନସିପ୍ରେ ରହିବା ପରେ ଉଭୟଙ୍କର ନିର୍ବନ୍ଧ ମଧ୍ୟ ସରିଥିଲା ଆଉ ମାତ୍ର କିଛି ଦିନ ଯାଇଥିଲେ ଉଭୟଙ୍କର ବିବାହ ହୋଇଥାନ୍ତା। ହେଲେ କ'ଣ ହେଲା କେଜାଣି, ଉଭୟଙ୍କର ବ୍ରେକଅପ୍ ହୋଇଗଲା ଆଉ ସେବେଠାରୁ ଉଭୟ ଉଭୟଙ୍କ ଠାରୁ ଦୂରେଇ ରହୁଛନ୍ତି ଆଉ ପରସ୍ପର ଏକାଠି ରହୁନାହାନ୍ତି। ଆଉ ଏବେ ଯାହା ଶୁଣିବା ପାଇଁ ମିଳିଛି, ଲୁମ୍ରାଇନାଙ୍କୁ ବିବାହ କରିବା ପାଇଁ ଯାଉଛନ୍ତି ରାଜେଶ। ଆଉ ରାଜେଶ ମଧ୍ୟ ଲୁମ୍ରାଇନାଙ୍କୁ ଧରି ବହୁ ଜାଗା ବୁଲୁଛନ୍ତି ଆଉ ତାଙ୍କୁ ଏବେ ଭଲ ପାଉଛନ୍ତି। ଆଉ ଏ ଖବରଟିକୁ ଜମାରୁ ବି ସହି ପାରୁନାହାନ୍ତି ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ। ଆଉ ସେଇ ଦୁଃଖରେ ଗୋଟିଏ ଭିଡ଼ିଓ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ, ଯେଉଁଥିରେ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ ଖୁବ୍ ଜୋରରେ କାନ୍ଦୁଥିବାର ନଜର ଆସିଛନ୍ତି। ଆଉ ଏ ଭିଡ଼ିଓଟିକୁ ମଧ୍ୟ ଆପଣମାନେ ଏ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି। ତେବେ ଆପଣମାନଙ୍କୁ ଏହାର ସତ୍ୟତା ଆମେ କହି ରଖୁଛୁ, ଏ ଭିଡ଼ିଓଟି ହେଉଛି ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀଙ୍କର ଗୋଟିଏ ଆକ୍ଟିଂ ସମୟର, ଯାହାକୁ ଏବେ ଭାଇରାଲ କରାଯାଉଛି ସୋସିଆଲ ମିଡ଼ିଆରେ। ଆଉ କୁହାଯାଉଛି, ରାଜେଶଙ୍କର ବାହାଘର ଠିକ୍ ହେବା ଖବର ପାଇ ଅଭିନେତ୍ରୀ ଶ୍ରଦ୍ଧା ଘରେ ଏପରି କାନ୍ଦୁଥିବାର କୁହାଯାଉଛି।